ସାର୍ ମୁଁ ସବୁବେଳେ ଗାଡ଼ିରେ ଗଲାବେଳେ ଦେଖେ ଟ୍ରାଫିକ୍ ପୋଷ୍ଟରେ ପୋଲିସ ଭାଇମାନେ ଟ୍ରାଫିକ୍ ଭାଇମାନେ ଖରା ତରା ବର୍ଷା କାକରରେ ସବୁ ସମୟରେ କଠିନ ପରିଶ୍ରମ କରି ବହୁତ ଆମେ ଯେଉଁ ସମୟରେ ଘଡ଼ଘଡ଼ି ବିଜୁଳି ମାରିଲେ ଆମ ଘର ଲୋକ କହନ୍ତି ଘରୁ ବାହାରନି ବୋଲି ସେମାନେ ଖରା ବର୍ଷାରେ ସେଇଠି ଛିଡ଼ା ହେଇକି ପୋଷ୍ଟରେ ତାଙ୍କ ଡ୍ୟୁଟି କରନ୍ତି। ମୋ ମନରେ ବହୁତ ଦିନ ଆଗରୁ ଥିଲା ମୁଁ କ'ଣ ଗୋଟେ କରିବି ବୋଲି ଆଜ୍ଞା, ବହୁତ କିଛି ତ କରିପାରିଲିନି, କିନ୍ତୁ ପାଣି ଟୋପେ ଆଜ୍ଞା ଦେବାର ସକ୍ଷମ ଭଗବାନ ମୋତେ କରିଛନ୍ତି ବୋଲି ମୁଁ ଆଜ୍ଞା ସର୍ବତ ଟିକେ ଆଜ୍ଞା କରିକି ସବୁଦିନ ଜାଗରଠୁ ଆଜି ପର୍ଯ୍ୟନ୍ତ ଆଜ୍ଞା ପ୍ରତ୍ୟେକ ଦିନ ଦ୍ୱିପହରେ ପୁରା ଭୁବନେଶ୍ୱର ଚେଷ୍ଟା କରୁଛି ଆଜ୍ଞା ପୁରା ସମ୍ପୂର୍ଣ୍ଣ ଭାବରେ ମାଟିବାକୁ। ସାର୍ ମୁଁ ମେଡ଼ିକାଲ କାମ ସାର୍ ଦିନକୁ ବିଭିନ୍ନ ଅସୁବିଧାରେ ପଡ଼ିଲେ ଯିଏ ଆଜ୍ଞା କଣ୍ଟାକ୍ଟ କରନ୍ତି, ମୁଁ ମେଡ଼ିକାଲ ସପୋର୍ଟ ବି କରେ ଆଜ୍ଞା, ଇଭିନ୍ ଅକ୍ସିଜେନ୍ ସିଲିଣ୍ଡର ବି ମୁଁ ଆଜ୍ଞା କେମିତି କେମିତି ମୋର ଏସବୁ ଟିକେ ମିଡ଼ିଆରୁ ମୁଁ ଆଜ୍ଞା ବଞ୍ଚିତ ରହିକି ଟିକେ ଦୂରରୁ ସବୁ ସବୁ କରେ।